ଦୁନିଆରେ ସବୁଠାରୁ ଭୟଙ୍କର ହେଉଛି ସ୍ୱାର୍ଥପର ଲୋକ। ତାର ଯେତେବେଳେ କାମ ଥାଏ ନା, ସେ ଏତେ ସୁନ୍ଦର କଥା କହେ, ଏତେ ମିଠା କଥା କହେ, ଆପଣ ତା କଥାରେ ବହୁତ ବିଶ୍ୱାସ କରିଯାଆନ୍ତି, ଆପଣ ତାକୁ ବହୁତ ସାହାଯ୍ୟ କରନ୍ତି, ସବୁ କରିଥାନ୍ତି ତା ପାଇଁକି। କିନ୍ତୁ ତାର ଯେତେବେଳେ ଆପଣଙ୍କ ପାଖରେ ସରିଯାଏ ନା, ସେତେବେଳେ ପ୍ରଥମତଃ ସେ କଥା କହିବାର ଶୈଳୀ ଚେଞ୍ଜ କରିଦେଇଥାଏ, ଆଉ ଦ୍ୱିତୀୟତଃ ସେ ଆପଣଙ୍କର କେଉଁଠି କିଛି ଭୁଲଟା ସିଏ ବାଛିବା ଆରମ୍ଭ କରିଦେଇଥାଏ। କିଛି ଭୁଲ କରିଲେ କହିଥାଏ, କାରଣ ସିଏ ଜାଣି ନେଇଥାଏ ଯେ ଆ ପାଖରେ ଆଉ କିଛି ମୋର କାମ ହିଁ ନାହିଁ, ସ୍ୱାର୍ଥ ସରିଗଲା। ସେମିତି ଲୋକଠାରୁ ଦୂରେଇ ରୁହନ୍ତୁ ଆଜ୍ଞା। ଯଦି ଆଖପାଖରେ ଆପଣଙ୍କର ବୁଲା କୁକୁର ଅଛି ନା, ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଯଦି କିଛି ପାଗଳ ଅଛନ୍ତି ତାଙ୍କୁ ଖାଇବାକୁ ଦିଅନ୍ତୁ। ଥରେ ଦେଇଥିବେ ଖାଇବାକୁ, ଆପଣଙ୍କ ପାଖକୁ ସେ ଦେଖିଲେ ମାନେ ଦୌଡ଼ି ଆସିବ। କିନ୍ତୁ ଏମିତି ସ୍ୱାର୍ଥପର ଲୋକଠାରୁ ବହୁତ ଦୂରେଇକି ରୁହନ୍ତୁ ଆଜ୍ଞା। ଜୟ ଶ୍ରୀ ଜଗନ୍ନାଥ।